ప్రకాశం జిల్లాను టీడీ జన పాజిటివ్ చిన్నట ఇచ్చింది తా భిత్ర మేల్ 21 ఏం ఫిమేల్ 9 కేసెస్ ఇన్ క్వారంటైన్ సెంటర్ పిఎంసి 4 జనం హోమ్ క్వారంటైన్ 4 జనం కంటైన్మెంట్ ఏరియా 18 జనం ఏం లోకల్ కాంటాక్ట్ ఆఫ్ డైరెక్ట్ పాజిటివ్ కేస్ 4 జనం ఏంటి ଡାଇରେକ୍ଟ କଣ୍ଟାକ୍ଟ ପଜିଟିଭ କେସ୍ 22 ଜଣ ଅଛନ୍ତି ଟ୍ରାଭେଲ ହିଷ୍ଟ୍ରି ଏଭଳି ଅଛି ଜଣେ ମହାରାଷ୍ଟ୍ର ରିଟର୍ଣ୍ଣି ଜଣେ ବାଙ୍ଗାଲୋର ରିଟର୍ଣ୍ଣି ଜଣେ ଆନ୍ଧ୍ରପ୍ରଦେଶ ରିଟର୍ଣ୍ଣି ଜଣେ ଭୁବନେଶ୍ୱର ରିଟର୍ଣ୍ଣି ବାକି 18 ଜଣ କଣ୍ଟେନମେଣ୍ଟ ଜୋନ୍ରୁ ଏବଂ 4 ଜଣ ଏମିତି ମିଶିକି 22 ଜଣ ହୋଇଛନ୍ତି ଡାଇରେକ୍ଟ କଣ୍ଟାକ୍ଟ ପଜିଟିଭ କେସ୍ 2 ଜଣ ହେଲ୍ଥ ୱାର୍କର ମଧ୍ୟ ଜିଏନ୍ଏମ୍ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି ଡିଟେଲ୍ସ ଅଫ୍ ପଜିଟିଭ କେସ୍ 9 ନମ୍ବର କୋରାପୁଟ ମ୍ୟୁନିସିପାଲିଟିରୁ ତା ଭିତରୁ 5 ଜଣ ଡିଏମ୍କେ କଲୋନୀରୁ ଯେଉଁଟାକି ଫାୟାର ଷ୍ଟେସନ ଏରିଆ ଅଲରେଡି କଣ୍ଟେନମେଣ୍ଟରେ ଅଛି 2 କେସ୍ ଓଏମ୍ପି କୋରାପୁଟ ଅଲରେଡି କଣ୍ଟେନମେଣ୍ଟରେ ଅଛି 1 କେସ୍ ରେଲୱେ କଲୋନୀ କୋରାପୁଟ କଣ୍ଟେନମେଣ୍ଟରେ ଅଛି 1 କେସ୍ ଏସ୍ଏଲ୍ଏନ୍ ଏମ୍ସିଏଚ୍ କୋରାପୁଟ 7 କେସ୍ ଜୟପୁର ମ୍ୟୁନିସିପାଲିଟି 2 କେସ୍ ଇରିଗେସନ୍ କଲୋନୀ କଣ୍ଟେନମେଣ୍ଟରେ ଅଛି 2 କେସ୍ ଭୂପତି ଷ୍ଟ୍ରିଟ୍ କଣ୍ଟେନମେଣ୍ଟରେ ଅଛି ଗୋଟେ କେସ୍ ଜୟନଗର ଗୋଟେ କେସ୍ ପିଆର ପେଟା ଫାଷ୍ଟ ଲାଇନ୍ ଗୋଟେ କେସ୍ ନୀଳାଦ୍ରି ବିହାର ଗୋଟେ କେସ୍ ଓସିସି ନଗର ଶିମିଳିଗୁଡ଼ା ବ୍ଲକ ଅଣ୍ଡର ଶିମିଳିଗୁଡ଼ା ଅଣ୍ଡର ସୁନାବେଡ଼ା ମ୍ୟୁନିସିପାଲିଟି କଣ୍ଟେନମେଣ୍ଟରେ ଅଛି 6 କେସ୍ ଲକ୍ଷ୍ମୀପୁର ବ୍ଲକ ଏରିଆ 4 କେସ୍ ଲକ୍ଷ୍ମୀପୁର କଣ୍ଟେନମେଣ୍ଟରେ ଅଛି 2 କେସ୍ କାକରିଗୁମା ସିମିଲାରଲି 4 କେସ୍ ଟିଏମ୍ସି 200 ସିଟେଡ୍ ବଏଜ୍ ହଷ୍ଟେଲ ନାରାୟଣପାଟଣା 2 କେସ୍ କୋରାପୁଟ ବ୍ଲକ ଏରିଆ ଗୋଟେ କେସ୍ ମଥାଲପୁଟ କଣ୍ଟେନମେଣ୍ଟରେ ଅଛି ଗୋଟେ କେସ୍ ଡୁମୁରିପୁଟ ଗୋଟେ କେସ୍ ପୁଇଗୁଡ଼ା ଭିଲେଜ୍ ଅଫ୍ ଲମତାପୁଟ ବ୍ଲକ ଯେଉଁଟାକି କଣ୍ଟେନମେଣ୍ଟରେ ଅଛି ଏହିଭଳି ସମୁଦାୟ 30 କେସ୍ ପଜିଟିଭ ଆଜି କୋରାପୁଟ ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି ଜନସାଧାରଣମାନେ